ନମସ୍କାର ଦର୍ଶକ ବନ୍ଧୁ ଆପଣମାନଙ୍କ ମନରେ କେବେ ନା କେବେ ଏ ପ୍ରଶ୍ନ ନିହାତି ଆସିଥିବ ଯେ ସରକାରୀ ଚାକିରି କରନ୍ତୁ କି କିଛି ବି ସରକାର ଆମକୁ ପଇସା କେମିତି ଦିଅନ୍ତି ସରକାରଙ୍କୁ ପଇସା କିଏ ଦିଏ ସରକାର ପଇସା କେଉଁଠୁ ଆଣନ୍ତି ତେବେ ପ୍ରଶ୍ନର ଉତ୍ତର ଆଜି ଆମେ ବୁଝାଇ ଦେବାକୁ ଚାହିଁବୁ ସରକାର ସବୁଠାରୁ ଅଧିକ ପଇସା ପାଆନ୍ତି ଆମେ ଦେଉଥିବା ଟ୍ୟାକ୍ସ ବା କରରୁ ଗୋଟିଏ ହେଉଛି ଡାଇରେକ୍ଟ ଟ୍ୟାକ୍ସ ବା ପ୍ରତ୍ୟକ୍ଷ କର ଅନ୍ୟଟି ହେଉଛି ଇନଡାଇରେକ୍ଟ ଟ୍ୟାକ୍ସ ବା ପରୋକ୍ଷ କର ପ୍ରତ୍ୟକ୍ଷ କର ହେଉଛି ସେହି କର ଯାହା ରୋଜଗାର କରୁଥିବା ବ୍ୟକ୍ତି ବା ବ୍ୟବସାୟ କରୁଥିବା ବ୍ୟକ୍ତି ସିଧାସଳଖ କର ଭାବରେ ଦେଇଥାନ୍ତି ଓ ଏହି କରର ଦାୟିତ୍ୱ କୌଣସି ତୃତୀୟ ବ୍ୟକ୍ତି ନେଇନଥାନ୍ତି ଏଥିରେ ଇନକମ୍ ଟ୍ୟାକ୍ସ ବା ଆୟ କର କର୍ପୋରେଟ୍ ଟ୍ୟାକ୍ସ ବା କମ୍ପାନୀର ଇନକମ୍ ଟ୍ୟାକ୍ସ ସାମିଲ ଥାଏ ପରୋକ୍ଷ କର ହେଉଛି ଯାହା ଆମେ କୌଣସି ଜିନିଷ କିଣିବା ସମୟରେ ଦେଉ ଯାହା ପରୋକ୍ଷ ଭାବେ ଆମେ ଦେଉ ଯେମିତିକି ଜିଏସ୍ଟି ଏକ୍ସାଇଜ୍ ଓ କଷ୍ଟମ ଡ୍ୟୁଟି যদি গত বৰ্ষৰ বজেট কু উদাহৰণ নি বুজিবা তাৰ এবাৰ চৰকাৰক মিলি থকা প্ৰত্যেক টকাৰ অঠৰ পইচা কৰ্পোৰেট টেক্স সতৰ পইচা ইনকম টেক্স উভয় যোডিলে পঁতি পইচা ডাইৰেক্ট টেক্স ৰু মিলা এই উপৰি জি এছ টি অথৰ পইচা পেট্ৰোল এক্সাইজ্ৰু সাত পইচা আৰু সীমা শুল্কৰু চাৰি পইচা ই অৰ্থ অঁতি প্ৰশত পৰোক্ষ বা ইনডাইৰেক্ট টেক্স দ্বাৰা তাৰ অৰ্থ গোটেই টকাৰ চৌষি পইচা টু আছুৰি चौष्टि प्रतिशत तो है तेरे अन्न टा सरकार क्यों थे? छाड़ी मध्य सरकार कर अर्थ अर्थप अनेक सोर्स रही माने सरकार कर जो सेवा उपलब्ध करू से मध्य सरकार को अर्थ मिलता है जमती कि बिजुली टेलीफोन ग्यास जेपरी रो किछि अंश राज्य सरकार को टंका रो टुध रेडियो रो लाइसेंस सड़क एवं पोलो गुड़ी कर टैक्स पासपोर्ट गुड़ी कर फीस ଅନେକ ଜିନିଷରୁ ଆସୁଥିବା ରୟାଲିଟିରୁ ସରକାରଙ୍କୁ ପଇସା ଆସେ ଆହୁରି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସେକ୍ଟରରୁ ସରକାର ଅର୍ଥ ପାଇଥାନ୍ତି ଯାହାର ପରିମାଣ ଏବେ ଅଧିକରୁ ଅଧିକ ବଢ଼ିଛି କୁହାଯାଉଛି ବିଜେପି ସରକାର ଅନେକ ସେକ୍ଟରର ଘରୋଇକରଣ କରୁଛନ୍ତି ତେବେ ସରକାର ସରକାରୀ କମ୍ପାନୀର ଘରୋଇକରଣ ବେଳେ ଯେଉଁ ଅଂଶ ବିକିଥାନ୍ତି ସେଥିରୁ ବି ରାଜକୋଷକୁ ଅର୍ଥ ଆସେ ଆମେ ଏବେ ପର୍ଯ୍ୟନ୍ତ କେବଳ ଅଶୀ ପ୍ରତିଶତ ଟଙ୍କାର ହିସାବ କରିସାରିଲେଣି ଆଉ ଯେଉଁ କୋଡ଼ିଏ ପ୍ରତିଶତ ଅର୍ଥ ରହିଲା ତାହା କେଉଁଠୁ ଆସେ ତେବେ ଆପଣ ଭାବୁଥିବେ ସବୁ ତ ସରିଗଲା ଏବେ ରହିଲା କଣ ଆପଣଙ୍କ ପାଖରେ ଟଙ୍କା ସରିଗଲେ ଆପଣ କ'ଣ କରନ୍ତି ଆପଣ ଋଣ କରନ୍ତି ସେମିତି ସରକାର ମଧ୍ୟ ଋଣ କରନ୍ତି চৰকাৰী বণ্ড জাৰি কৰা ঠাৰ অন্তঃৰাষ্ট্ৰীয় সংস্থা অন্য়ু চৰকাৰ ঋণ কৰি থাকে আপোনালোকৰ ৰোজগাৰ ভালে আপোনাৰ অনেক থৰ ঋণ কৰি পাৰিব ঋণ শুধি বি পাৰিব সেইপৰি যদি দেশৰ উন্নতিৰ গতিশীলতা ভাল ৰোহে তাৰপিছত ঋণ নেবা আৰু ঋণ পৰিশোধ কৰিব গোটেই বড় সমস্যা হৈ ৰহে নাই সেইপাই কোৱা যায় বীল দেশ ক্ষতিৰে অৰ্থ ব্যৱস্থা চলাই থাকি আৰু নিজ আৰ্থিক উন্নতিক ধীৰে ধীৰে বঢ়াই ঋণ শুধি পাৰি কিন্তু যদি দে ଖରାପ ହୁଏ ତେବେ ଏହି ଋଣ ଦେଶ ଅଗ୍ରଗତି ପାଇଁ ଅନ୍ତରାୟ ବି ସୃଷ୍ଟି କରିଥାଏ